ଗଛରେ ବସା ବାଧ୍ୟ ପକ୍ଷୀମାନଙ୍କର କଥା କେବେ ଭାବିଛ କି ନାହିଁ? ତୁମେମାନେ ଖାଲି ନିଜ ପରିବାର କଥା ହିଁ ଭାବିଛ। ଗୋଟିଏ ଗାଁରେ ହରି ନାମରେ ଏକ ଲୋକ ରହୁଥିଲା। ସେ ବଜାରରେ କାଠ ବିକ୍ରି କରି ପରିବାର ପ୍ରତିପୋଷଣ କରେ। ଦିନେ ସେ କାଠ କାଟିବାକୁ ଜଙ୍ଗଲକୁ ଯାଇଛି। ସେ ଜଙ୍ଗଲ ଭିତରେ ଥିବା ଏକ ବଡ଼ ଗଛକୁ ଦେଖି ଭାବିଛି, এই ଗଛକୁ କାଟିଦେଲେ ବହୁତ ପଇସା ହବ। ମୁଁ ଆରାମରେ ଚଳିବି। କେତେ ଏମିତି ଛୋଟ ଛୋଟ ଗଛ କାଟୁଥିବି। ଏହା ଭାବି ସେ ଗଛକୁ କାଟିଦେଲା। ରାତ ସେ ଗଛର ପିଶାଚିନି ବାହାରି ପଡ଼ିଲା। ତୁମେ ମଣିଷମାନେ ହେଉଛ ବହୁତ ସ୍ୱାର୍ଥପର। ତମ ସୁବିଧା ପାଇଁ ଏ ଗଛ କାଟିଦେଲ। ଏ ଗଛରେ ବସା ବାଧ୍ୟ ପକ୍ଷୀମାନଙ୍କର କଥା କେବେ ଭାବିଛ କି ନାହିଁ? ତୁମେମାନେ ଖାଲି ନିଜ ପରିବାର କଥା ହିଁ ଭାବିଛ। ତୁମମାନଙ୍କର ପାଇଁ ଏ ପୃଥିବୀ ଧ୍ୱଂସ ପାଇବାକୁ ବସିଲାଣି। ସହଦେବ ଭୁବନେଶ୍ୱର ଏକ ସଫ୍ଟୱେୟାର କମ୍ପାନୀରେ କାମ କରେ। ଦିନେ ସେ କାମ କରୁଥିବା ସମୟରେ ମାଙ୍କର ଫୋନ ଆସିଲା। ହଁ ମା କୁହନ୍ତୁ। ବାପା ଟିକେ ଜଲ୍ଦି ଆସ, ଘରେ ଟିକେ କାମ ଅଛି। ହଁ ମା। ହଉ ବାପା, ରହିଲି। ସେଦିନ ସହଦେବ ଜଲ୍ଦି ଜଲ୍ଦି ଅଫିସରୁ ବାହାରି ଆସିଲା। ବାଟରେ ଫେରିବା ସମୟରେ ଦେଖିଲା ରାସ୍ତା କଡ଼ରେ ଜଣେ ବ୍ୟକ୍ତି ଲିଫ୍ଟ ମାଗୁଛି। କାହିଁକି କେଜାଣି ସହଦେବ ସେ ବ୍ୟକ୍ତିକୁ ଲିଫ୍ଟ ଦେଲା ନାହିଁ। କିଛି ବାଟ ଗଲା ପରେ ସେ ଜାଣିବାକୁ ପାଇଲା ଏକ ଅଦ୍ଭୁତ ଗାଡ଼ି ତାକୁ ପିଛା କରୁଛି। ଜଙ୍ଗଲିଆ ରାସ୍ତାରେ ଟୁରା ନାମକ ଏକ ଲୋକ ଯାଉଥିଲା। ସେ ଯାଉଥିବା ରାସ୍ତାରେ ଏକ ବିଲେଇ ଶୋଇଥିଲା। ଟୁରା ସେ ବିଲେଇକୁ ଜାଣିଶୁଣି ମାରିଦେଲା। ସେ ବିଲେଇଟି ରାଗରେ ଚିତ୍କାର କଲା ଆଉ ଏକ ପିଶାଚିନିର ରୂପ ନେଇ ଦୌଡ଼ାଇବାକୁ ଲାଗିଲା। ଟୁରା ଦୌଡ଼ି ଦୌଡ଼ି ଯାଇ ଏକ ସାଧୁବାବା ଆଶ୍ରମରେ ଯାଇ ପହଞ୍ଚିଲା। ସେଠାରେ ଥିବା ସାଧୁ ଜଣକ ଟୁରାର ଏ ଅବସ୍ଥା ଦେଖି କହିଲା, ମୁଁ ଜାଣିପାରୁଛି ସବୁର କାରଣ ତୁ, ଯାହା ପାଇଁ ଏ ପିଶାଚିନି ତୋତେ ଦୌଡ଼ାଉଛି। ହଉ ବ୍ୟସ୍ତ ହୁଅନା, ତୋର ବ୍ୟବସ୍ଥା ମୁଁ କରୁଛି। ଏହା କହି ସାଧୁ ଜଣକ ମନ୍ତ୍ର ବଳରେ ପିଶାଚିନିକୁ ଘୋଡ଼ାଇ ଦେଲା।